ଅର୍ଘ୍ୟ ଦେବା ପାଇଁ ଚାହୁଁଛନ୍ତି ସେଠି ପଛରେ ମାନସି ଠିଆ ହେଇଛି ତାକୁ ଅର୍ଘ୍ୟ ଦେଇଦେବେ ନା କହିବେ ଆଉ ଅର୍ଘ୍ୟ ଦେଇଦେବେ ପଛରେ ସେଇଠି ସିଧାରେ ମାନସି ଠିଆ ହେଇଛି ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି
Oh.
ଭରି କରି ଚାଲିଲେ ହଷ୍ଟେଲ ମାନଙ୍କରେ। ତାପରେ ଯେତେବେଳେ ଜଣେ ଜଣେ ତାଙ୍କ ଭିତରୁ ବିବାହ ହୋଇ ଚାଲିଗଲେ, ମାନେ ତାଙ୍କର ମାନେ ତାଙ୍କ ଟିମଟା ଟିକେ ବ୍ରେକ୍ ହେଇଗଲା। ହେଲା ପରେ କଲ୍ୟାଣୀ ମାଙ୍କ ତତ୍ତ୍ୱାବଧାନ, ମାନେ କଲ୍ୟାଣୀ ମାଙ୍କର ବହୁତ ହେଲ୍ପ ରହିଛି। ଝିଅ ମାନଙ୍କର ଗୋଟେ ମାତୃ ସମ୍ମିଳନୀ ହବା ଦରକାର ବୋଲି ଯୋଉଟା ସେମାନେ ଇମ୍ପୋର୍ଟାଣ୍ଟ ଭାବିଥିଲେ, ଆଜି ସେ ଇମ୍ପୋର୍ଟାନ୍ସଟା ମାନେ ରେଜଲ୍ଟରେ ପରିଣତ ହେଇଛି ମୁଁ ଦେଖିପାରୁଛି। କାରଣ ସେ ଯୋଉ ଝିଅ ଆମର ଯେତିକି ଝିଅ ବସିଛନ୍ତି, ଗାଉଛନ୍ତି, ବଜାଉଛନ୍ତି, ଯୋଉ ମାନେ ବା ଯୋଉମାନେ ପଢ଼ିଲେ, ଗ୍ରନ୍ଥ ପାଠ କଲେ, ସମସ୍ତଙ୍କ ଭିତରେ ଗୋଟେ ଏତେ ଏକ୍ସାଇଟମେଣ୍ଟ ଥିଲା। ଅବଶ୍ୟ ବହୁତ କମ୍ ଦିନ ମାନେ ଆମେ ଆମକୁ ମିଳିଛି, 7 days ମାତ୍ର ମିଳିଲା, 6 days। ଆଉ ତା ଭିତରେ ବି ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିଲା, ସ୍ପେଶାଲି ଶ୍ୱେତା ମନରେ କ୍ୱେଶ୍ଚିନ୍ ଥିଲା, ଦିଦି ହେଇପାରିବ ତ? କାରଣ ଏତେ କମ୍ ଦିନ ଭିତରେ ଆମେ ପ୍ରାକ୍ଟିସ୍ କରିବୁ କେମିତି, ଅର୍ଘ୍ୟ କେମିତି ହବ, କେମିତି ମାନେ ପ୍ରାକ୍ଟିସ୍ କରିବୁ? କାରଣ ଆମମାନଙ୍କର ସବୁ ଅଫିସ୍ ହେଇଗଲାଣି, ସମସ୍ତେ ବ୍ୟସ୍ତ ରହୁଛନ୍ତି ପର୍ସନାଲ କାମରେ। ବହୁତ ଝିଅମାନେ ଏଠି ଅଛନ୍ତି ପ୍ରେଜେଣ୍ଟ, ଆଉ ବହୁତ ଜଣ ତ ବିବାହ କରିଗଲେଣି, ତ କାମଟା କେମିତି ହବ ତାର ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଥିଲା। ତ ମୁଁ କହିଲି ତାଙ୍କ କାମ ସେ କରିବେ, କିଛି ବ୍ୟସ୍ତ ହେବାର ନାହିଁ, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଅବଶ୍ୟ ଆମକୁ କମ୍ ଦିନ ମିଳିଲା ପ୍ରିପେୟାର ହେବା ପାଇଁ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ, କିଛି ଅସୁବିଧା ନାହିଁ। ତ ଆଜି ହେଇଗଲା, ତ ପ୍ରାୟ କିଛି ଆଉ ମୋତେ କାହିଁ ଲାଗୁନି ଯେ କିଛି ମାନେ ଗ୍ୟାପ୍ କେଉଁଠି ରହିଯାଇଛି। କାରଣ ଏତେ ସୁନ୍ଦର ହେଇଛି, ଗୀତ ହଉ ମାନେ ଆମର ଭଜନ ହଉ ବା ଡେକୋରେସନ ହଉ, ଯେଉଁମାନେ ଯେଉଁମାନେ ରଙ୍ଗୋଲି ଚିତା ପକେଇଛନ୍ତି, କମେଣ୍ଟେବଲ ଗାଇଜ୍, ଭେରି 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 ୱେଲ୍, ଭେରି ୱେଲ୍ ଡନ୍। ଆଣ୍ଡ ମୁଁ କେବେ ଭାବିନଥିଲି ଯେ ଏତେ କମ୍ ସମୟ ଭିତରେ ଏଇଟା ପସିବଲ୍ ହେଇପାରିବ, ମାନେ ଗୋଟେ ଗୋଟେ ପଦରେ ସମସ୍ତଙ୍କୁ କଥା ଛିଣ୍ଡା ହେଇଛି ଯେ ଏଇଟା କରିଦେବ, ସେଇଟା କରିଦେବ, ଏମିତି କରିଦେବ, ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ଡନ୍। ତ ଆଉ ଉଦ୍ଧାର କରିବାର ରିଜନ୍ କ'ଣ? ଏ କଳି ଯୁଗରେ ମଣିଷ ପ୍ରତ୍ୟେକ ଘରେ ଘରେ ଅସୁର, ମାନେ ଅସୁର ମାନେ ଏମିତି ଦଶଟା ମୁଣ୍ଡ ବାଲ ଅସୁର ନୁହଁ, ଅସୁର ଇନ୍ ଦ ସେନ୍ସ ମଣିଷ ହେଇକି ଜନ୍ମ ତ ହୁଅନ୍ତି, ଗୋଟେ ମା କେବେ ହେଲେ ଗୋଟେ ଅସୁର ଜନ୍ମ କରିପାରେନି, ସେ ଗୋଟେ ମଣିଷ ଜନ୍ମ କରେ, କିନ୍ତୁ ତା ଭିତରେ ଆସୁରିକ ପ୍ରକୃତି ଗୁଡାକ ପଳେଇ ଆସେ। କେମିତି ଆସେ? ସିଏ ଯେବେ ତା ନିଜ ଘରୁ ଯେପର୍ଯ୍ୟନ୍ତ ଘରେ ଅଛି, ମା ବାପା ସବୁବେଳେ ଭଲ ଶିକ୍ଷା ଦିଅନ୍ତି, ଭଲ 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 ବାଟ କୁହନ୍ତି ଯେ ଏଇ ବାଟରେ ଚାଲ, ଏଇଟା ଠିକ, ଏଇଟା ଭୁଲ ବତେଇ ଦିଅନ୍ତି, କିନ୍ତୁ ୱାନ୍ସ ସେ ଛୁଆଟା ବାହାରକୁ ବାହାରିକି ଗଲା, ସେବେ ସିଏ ଦେଖିଲା ଯେ ତା ସାଙ୍ଗସାଥି ଅଛନ୍ତି, ତାର ଗୋଟେ ଏନ୍ଭାୟରମେଣ୍ଟ କ୍ରିଏଟ୍ ହେଲା। ଆଉ ଯଦି ସେ କୁସଙ୍ଗ ପାଇଲା, ତ ତାହେଲେ ସେ ଅଲ୍ଟିମେଟଲି ଖରାପ ବାଟରେ ଗଲା, ଆସୁରିକ ପ୍ରକୃତି ଗୁଡାକ ତା ଭିତରକୁ ଆଣିଲା ଆଉ ଖରାପ ହେଲା। ଏଇଟା ଖାଲି ବହୁତ ଏଇଟା ପୁଅ ଆଉ ଝିଅ କେସ୍ରେ ମଧ୍ୟ ହୁଏ। ତ ଶ୍ରୀ ଶ୍ରୀ ଠାକୁର ଏକା ଆସିଥିଲେ, କଦାପି ହେଲେ ଏଇ ମାନବ ସମାଜକୁ ଉଦ୍ଧାର କରିପାରି ନଥାନ୍ତେ। ସେଥିପାଇଁ ତାଙ୍କ ସାଙ୍ଗରେ ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ନେଇକି ଆସିଲେ, ଆଉ ନିଜେ ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ତିଆରି କଲେ, ଯେଉଁଥିରେ କି ଲୋକ ତିଆରି ହେବେ, ଆକ୍ଚୁଆଲି ଭଲ ଲୋକ ତିଆରି ହେବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ମୁଁ ଇମ୍ପୋର୍ଟାନ୍ସ ଦେଉଛି ମେଲ୍କୁ ବି, କାରଣ ମେଲ୍ର ବି ସେତିକି ସୋସାଇଟି ପ୍ରତି ମାନେ ଇମ୍ପୋର୍ଟାନ୍ସ ରହିଛି ଯେତିକି ଗୋଟେ ଫିମେଲ୍ର ରହିଛି। ତ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା ଆମେ ତାଙ୍କୁ ଦେଖୁଛେ, ସେ କେତେ
प्रेमा